ସ୍ତ୍ରୀ ଆମିଷ ଖାଉଛି ଖାଉ, ତମେ ସ୍ୱାମୀ ଯଦି ବୈଷ୍ଣବ ତାହେଲେ ବୈଷ୍ଣବ ହେଇକି ଚଳିବ, ତାକୁ ନିନ୍ଦା କରିପାରିବନି, ତମେ ପରମିଶନ ନାହିଁ, ତା ଅଧିକାର ତାର। ସ୍ତ୍ରୀ ଯଦି ଭକ୍ତି କରୁଛି କରିବ, ସ୍ୱାମୀ ଯଦି ଆମିଷ ଖାଉଛି ଖାଉଥାଉ, ତାକୁ ତମେ ଡିଷ୍ଟର୍ବ କରିପାରିବ ନାହିଁ। ଭଗବାନ ସମସ୍ତଙ୍କୁ ଅଧିକାର ଦେଇଛନ୍ତି, ସେଥିପାଇଁ ଯିଏ ଯାହା କରୁଛନ୍ତି କରନ୍ତୁ, ଆମେ ସମସ୍ତଙ୍କର ପ୍ରିୟ ପାତ୍ର ହେଇକି ବଞ୍ଚିବା ପାଇଁ ଚେଷ୍ଟା କରିବା। ଆମେ କରିବାନି କିନ୍ତୁ କାହାକୁ ଆଙ୍ଗୁଠି ଦେଖେଇବା ନାହିଁ। ଅନ୍ତରରେ ନିଷ୍ଠା କର, ବାହେ ଲୋକ ବ୍ୟବହାର, ଅଚିରାତେ କୃଷ୍ଣ ତମାର କରିବେ ଉଦ୍ଧାର। ପାଣିରେ ପାଣି, ପଣାରେ ପଣା ହବ ଯିଏ ବୈଷ୍ଣବ। ହଁ, ବୁଝିପାରୁଛ ନା ନାଇଁ? ସେଥିପାଇଁ କୋଉଠି କୋଉ ଜାଗାରେ କହିବ, କୋଉଠି ସହିବ, ଲୋକଙ୍କୁ ସମସ୍ତଙ୍କ ସହିତ ମିଳିମିଶିକି ଚଳିବାକୁ ପଡ଼ିବ। ସେଇ ସୂତ୍ର ଲୋକଙ୍କୁ ଜଣା ନାହିଁ। କାହିଁକି ଜଣା ନାହିଁ? କାରଣ ସେମାନେ ଶ୍ରବଣ କରୁନାହାନ୍ତି। ଯଦି ଶ୍ରବଣ ଠିକ କରିବ ତାହେଲେ ଚଳଣିଟା ଠିକ ଠାକ ହେଇପାରିବ, ସମସ୍ତଙ୍କର ପ୍ରିୟ ହେଇପାରିବ, ସମସ୍ତଙ୍କ ଭକ୍ତି ମାର୍ଗକୁ ଆଣିପାରିବ। ହରିବୋଲ। ଏମିତି ବ୍ୟବହାର ରଖିବ, ତମେ ସମସ୍ତଙ୍କର ପ୍ରିୟ ହବାକୁ ପଡ଼ିବ। ଆଉ ତମେ ତମ ନିଜ ଲୋକ ଯଦି ଘର ଲୋକ କହୁଥିବେ ଏଇଟା କାହିଁ ବାଜି ହେଇକି ଗୋଟେ ଧନ୍ଦା ଲଗେଇଛିଆ, ଏମିତି କହୁଥିବେ ଘର ଲୋକ ବୋଲେ ତମେ କି ବାଜିବୁ?